Hello friends, welcome to Rashmi Ami Tales. ମୁଁ welcome କରୁଛି ପୁଣି ଗୋଟେ ନ୍ୟୁ ରେସିପି ସହ। ଆଜି ଆମେ ବନେଇବା କଞ୍ଚା ମାଛ ବେସର। ଆପଣମାନେ ଟିକେ ଆଶ୍ଚର୍ଯ୍ୟ ହେଉଥିବେ ଯେ ମାଛ ବେସର ତ ପୁଣି କଞ୍ଚା ମାଛ ବେସର କ'ଣ ନା। ଆମେ ଆଜି ମାଛ ବେସର ଯେଉଁ ନର୍ମାଲ୍ ତରିକାରେ ଯେମିତି ବନାନ୍ତି ସେମିତି ନ ବନେଇକି ଆମେ ମାଛକୁ କଞ୍ଚାରେ କେମିତି ବେସର କରିବା ସେଇଟା ମୁଁ ଆଜି ବନେଇବି। ଆମେ ନର୍ମାଲି ମାଛକୁ ଭାଜିକି ହିଁ ବେସର କରିଥାଉ, କିନ୍ତୁ ଆଜି ମୁଁ ଏଠି କରିବି କଞ୍ଚା ମାଛର ବେସର। ଏଇ ରେସିପିଟା ବେଙ୍ଗଲୀମାନେ ହିଁ ବନାନ୍ତି, କିନ୍ତୁ ଆମ ବାଲେଶ୍ୱର ପଟେ ବି ଏ ରେସିପି ବନାହୁଏ। ତେଣୁ ଚାଲନ୍ତୁ ଦେଖିବା କଞ୍ଚା ମାଛର ଟେଷ୍ଟି ବେସର କେମିତି ଆମେ ବନେଇବା। ଦେଖନ୍ତୁ, ମୁଁ ଏଠି ମାଛ ନେଇଯାଇଛି 4 ପିସ୍, ତାକୁ ଭଲ ଭାବେ ଧୋଇ ଦେଇଛି। ଏଥିରେ ଏବେ ଆଡ଼୍ କରିଦେବି ମୁଁ କିଛି ହଳଦୀ ଗୁଣ୍ଡ। ଏବେ ଆଡ଼୍ କରିବି ଏଥିରେ କିଛି ଲଙ୍କା ଗୁଣ୍ଡ। ଆପଣ ଲୁଣ ଆଡ଼୍ କରିବେନି ଏଥିରେ। ତାପରେ ମୁଁ ଏଠି ନେଇଯାଇଛି ଦେଖନ୍ତୁ ଗୋଟେ କଞ୍ଚା ଆମ୍ବ, 2ଟା ଭୃସଙ୍ଗ ପତ୍ର ଡାଳ, 2ଟା କଞ୍ଚା ଲଙ୍କା। ଏଇ କଞ୍ଚା ମାଛ ବେସରରେ କଞ୍ଚା ଆମ୍ବର ୟୁଜ୍ ନିହାତି ହେବ। ଆପଣ ଆମ୍ବୁଲ ପକାଇବେନି, ନହେଲେ ଟେଷ୍ଟଟା ଟିକେ ଏପଟ ସେପଟ ଆସିବ। କଞ୍ଚା ଆମ୍ବର ହିଁ ବ୍ୟବହାର କରିବେ, ଯେମିତି ମୁଁ କରିଛି। ଦେଖନ୍ତୁ, ଏଠି ମୁଁ କଞ୍ଚା ଆମ୍ବଟାକୁ କାଟି ନେଇଛି ଭଲ ଭାବେ ଚୋପା ଛଡ଼େଇ। ଏବେ ଲଙ୍କା 2ଟାକୁ ବି କାଟି ନେଉଛି ଏମିତି। ଦେଖନ୍ତୁ, ଏଠି ମୁଁ କିଛି କଢ଼େଇରେ କିଛି ତେଲ ନେଇଗଲି, ତାପରେ ପଞ୍ଚ ଫୁଟଣ ଆଡ଼୍ କରିଦେଇଛି, ତାପରେ କିଛି ଲଙ୍କା ଆଡ଼୍ କରିଛି, ତାପରେ ଯେଉଁ ଭୃସଙ୍ଗ ପତ୍ର 2ଟା ଡାଳ ନେଇଥିଲି ତାକୁ ମୁଁ ଏଠି ଆଡ଼୍ କରିଦେଉଛି। ଭୃସଙ୍ଗ ପତ୍ରଟା ନିଶ୍ଚିତ ଆଡ଼୍ କରିବେ ଫୁଟଣରେ, କାହିଁକିନା ମାଛ କଞ୍ଚା ମାଛ ବେସରରେ ଭୃସଙ୍ଗ ପତ୍ରଟା ବହୁତ ଟେଷ୍ଟି ଲାଗେ ଫୁଟଣରେ ଆଡ଼୍ କଲେ। ଏବେ ଦେଖନ୍ତୁ, ମୁଁ ଏଠି 2 ଚାମଚ ବେସର ନେଇଯାଇଛି। ବେସର ଆଗରୁ ମୁଁ ବାଟିକି ରଖିଥିଲି। 2 ଚାମଚ ବେସର ନେଇଯାଇଛି, ତାକୁ ଆଡ଼୍ କରିଦେଇଛି। ଏବେ ମୁଁ ସେଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିଦେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପାଣି ଆଡ଼୍ କରିବେ। ମୋର ମାଛ କ୍ୱାଣ୍ଟିଟି ହିସାବରେ ମୁଁ ଗୋଟେ ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ହିଁ ଆଡ଼୍ କରିଛି। ଆପଣ ମାଛକୁ ଦେଖିକି ଆପଣଙ୍କ ହିସାବରେ କେତିକି ଝୋଳ ବହଳା କି ପତଳା ରଖିବେ ସେଇ ହିସାବରେ ଆଡ଼୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି କାଟି ରଖିଥିବା ଆମ୍ବ, କଞ୍ଚା ଆମ୍ବ ତାକୁ ବି ଦେଇଦେଇଛି। ଏବେ ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ପାଣି ଟିକେ ଫୁଟି ଆସିଲାଣି। ଏବେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା। ହଳଦୀ ଗୁଣ୍ଡ ପରେ ଆମେ ଏଇଠି କିଛି ଜିରା ଗୁଣ୍ଡ ବି ଆଡ଼୍ କରିଦେବା। ଏଠି ଆମେ ଲୁଣ କିଛି ଆଡ଼୍ କରିଦେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ତାକୁ ଭଲ ଭାବେ ଗୋଳେଇ ନେବା। ଆପଣ ବି ଏ ରେସିପିଟା ଥରେ ଏମିତି ହିଁ କରିକି ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବି ଭୁଲିବେନି। ଦେଖନ୍ତୁ, ମୁଁ ଏଠି କ'ଣ ନେଇଛି ନା ଯେଉଁ କଞ୍ଚା ମାଛ ମ୍ୟାରିନେଟ୍ କରି ରଖିଥିଲି ହଳଦୀ ଆଉ ଲଙ୍କା ଗୁଣ୍ଡରେ, ତାକୁ ବି ନେଇକି ଝୋଳରେ ପକାଇ ଦେଉଛି। ବେସର ଝୋଳରେ ଆପଣ ଏମିତି ବେସର ଝୋଳରେ ପକାଇ ଦେବେ, ଟିକେ ତାକୁ ଘାଣ୍ଟି ଦେବେ। ଆମେ ଏବେ ତାକୁ ବର୍ତ୍ତମାନ ମିଡ଼ିୟମ୍ ସାଇଜ୍ର ଫ୍ଲେମ୍ରେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଆପଣ ଚାହିଁଲେ ଢାଙ୍କୁଣୀ ଘୋଡ଼େଇ ଦେବେ, ଗୋଟେ ଢାଙ୍କୁଣୀ ଘୋଡ଼େଇକି କିଛି ସମୟ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବେ। ଫ୍ଲେମ୍ଟା ମିଡ଼ିୟମ୍ରୁ ଲୋ ପୁରା ରଖିବେ, କାହିଁକିନା ମାଛଟା ଆମର କଞ୍ଚା ପଡ଼ିଛି, ତେଣୁ ସିଝିବାକୁ ଟାଇମ୍ ନେବ। ଦେଖନ୍ତୁ, ବର୍ତ୍ତମାନ 15 ମିନିଟ୍ ପରେ ଆମର ମାଛ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ଥାଳିକୁ ତାକୁ ସର୍ଭ କରି ନେବା, କାଢ଼ି ନେବା। ଦେଖନ୍ତୁ, ଆପଣ ଭାବୁଥିବେ ଯେ କଞ୍ଚା ମାଛର ଆମିଷ ସ୍ମେଲ୍ ଆସିବ, କିନ୍ତୁ ବିଲକୁଲ ବି ଆମିଷ ସ୍ମେଲ୍ ଆସିବନି। ଆପଣ ଥରେ ଟ୍ରାଏ କରିକି ହିଁ ଦେଖନ୍ତୁ ଏ ରେସିପିଟା। ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ।